ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। 100% ଜର୍ମିନେସନ୍ ସହ ଅତି ସହଜରେ ଏବଂ କମ୍ ସମୟରେ କରିବା ପାଇଁ ଯଦି ଚାହୁଁଛନ୍ତି ଆପଣ ଧଣିଆ ଚାଷ, ତାହେଲେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ ମୁଁ କିପରି ଧଣିଆ ଚାଷ କରେ ଆଉ ମୋତେ 100% ଜର୍ମିନେସନ୍ ମିଳେ, ସେହି ଉପାୟଟି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ପ୍ରଥମେ ଆପଣ ଏମିତି ଫାଳ ବାଲା ଧଣିଆ ମଞ୍ଜି ନେବେ। ଯଦି ଗୋଟା ଅଛି, ତାହେଲେ ଆପଣ ଟିକେ ଚୁରି ନେଇକି 2 ଫାଳ କରିଦେବେ। ପ୍ରାୟତଃ ଏମିତି ଫାଳ ହିଁ ମିଳିଯାଉଛି। ଆଉ ତାକୁ 24 ଘଣ୍ଟା ପାଣିରେ ବତୁରେଇ ଦେବେ। 24 ଘଣ୍ଟା ପାଣିରେ ବତୁରି ଗଲା ପରେ ମଞ୍ଜି ଗୁଡ଼ିକ ତଳେ ବସିଯାଇଛି ଦେଖନ୍ତୁ। ଆଉ ଏଗୁଡ଼ିକ ଆମେ ଏବେ ଛାଣି ନେବା। ଆପଣ ଯେତେବେଳେ ବି ଏମିତି ଲଗାଉଛନ୍ତି, ମଞ୍ଜି ବୁଣୁଛନ୍ତି, ଶୁଖିଲା ମଞ୍ଜି ପ୍ରାୟତଃ ସମସ୍ତେ ବୁଣିଥାନ୍ତି, ତ ସେଇଟା ଗଛ ହୁଏନି। ବହୁତ ଥର ଗୋଟେ ଦୁଇଟା ଗଛ ହୁଏ, ବହୁତ ସାରା ଗଛ ବାହାରେନି। ଆଉ ଯେଉଁଟାକୁ ଅପେକ୍ଷା କରିବା ପାଇଁ ଆମକୁ 10 ଦିନ ଟାଇମ୍ ଲାଗିଯାଇଥାଏ। ତାପରେ ଯଦି ଭଲ ଜର୍ମିନେସନ୍ ନ ମିଳେ, ତ ଆମ ଟାଇମ୍ ବି ୱେଷ୍ଟ ହୁଏ ଆଉ ଇଚ୍ଛା ହୁଏନି ଗାର୍ଡ଼େନିଂରେ। ସେଇଥିପାଇଁ ଛୋଟ ଛୋଟ ଟ୍ରିକ୍କୁ ଯଦି ଫଲୋ କରିବା, ଆମକୁ ବହୁତ ସାରା ଟ୍ରିକ୍ରେ ହିଁ ଆମକୁ ସୁବିଧା ଉପାୟରେ ଗଛ ସବୁ ମିଳିଯିବ। ତ ଆପଣ ଶୁଖିଲାରେ ବୁଣି ପାରିବେ ନିଶ୍ଚୟ, କିନ୍ତୁ ଏଇ ଉପାୟଟି ଯଦି କରିବେ, ଆପଣଙ୍କୁ ବହୁତ ଭଲ ଜର୍ମିନେସନ୍ ମିଳିବ। ଦେଖନ୍ତୁ ମଞ୍ଜି ଗୁଡ଼ିକ ମୁଁ କେମିତି ପାଣିରୁ ଛାଣି ନେଇଛି। ୟାକୁ ଚାହିଁଲେ ଅଧଘଣ୍ଟା ଛାଡ଼ିଦେବେ, ସବୁ ପାଣି ନିଗିଡ଼ିଯିବ। ଆଉ ନହେଲେ ଆପଣ ଡାଇରେକ୍ଟ ବି ଏମିତି କରିପାରିବେ, ଯେଉଁଟାକି ମୁଁ କରୁଛି ଏବେ। ପାଣି ଟିକେ ଟିକେ ଅଛି। ପାଣି ଥିଲେ ବି ଦେଖନ୍ତୁ, ମୁଁ ଗୋଟେ ଡବା ନେଇଛି ଯେଉଁଟାକି ବେଶୀ ଏୟାର ଟାଇଟ୍ ନାହିଁ। ଆପଣଙ୍କ ଡବା ଯଦି ଏୟାର ଟାଇଟ୍ ଥାଏ, ତାହେଲେ ଆପଣ ସେଥିରେ କିଛି କଣା କରିନେବେ। ଏବେ ଏଇ ମଞ୍ଜି ଗୁଡ଼ିକ ମୁଁ ସବୁ ଏଇଠି ଦେଇଦେଲି। ଆଉ ସାଇଜ୍ କିଠି ଦେଖନ୍ତୁ ମୁଁ ବିଛେଇ ଦେବି। କ'ଣ କାହିଁକିନା ଆମେ ଏଠି ସ୍ପ୍ରାଉଟିଂ କରି ନେବୁ। ଆଉ ସ୍ପ୍ରାଉଟିଂ କରିନେଲା ଫଳରେ ଆମକୁ ଜଣାପଡ଼ିଯିବ ମଞ୍ଜି ଭଲ ଅଛି କି ନାହିଁ। ତଳ ଟିସୁ ପେପର୍ ଆଉ ଉପରେ ଟିସୁ ପେପର୍ ଗୋଟେ ଦେଇଦେଉଛି, ଯେଉଁଗୁଡ଼ାକି ଏବେ ଶୁଖିଲା ଅଛି। ମଞ୍ଜି ଯଦି ଟିକେ ପାଣି ନଥାଏ, ତାହେଲେ ଆପଣ ଏହାକୁ ହାଲକା ପାଣି ଛିଟା ମାରିଦେବେ। ମଞ୍ଜିରେ ମୋର ଏବେ ପାଣି ଅଛି ବୋଲି ମୁଁ ଆଉ ପେପରରେ ପାଣି ଛିଟା ମାରୁନି ଆଉ ଡବାଟାକୁ ବନ୍ଦ କରି ରଖିଦେଉଛି। ଡବାଟାକୁ ବନ୍ଦ କରି ମିନିମମ୍ 4 ଦିନ କି 5 ଦିନ ଲାଗିଯିବ। ଆପଣ ଏମିତି ବନ୍ଦ କରି ରଖିବେ। ପ୍ରତ୍ୟେକ ଦିନ ତାକୁ ଖୋଲି ଖୋଲି ଚେକ୍ କରୁଥିବେ ଯେ ତା ଦେହରେ ମଏଶ୍ଚର୍ ଅଛି କି ନାହିଁ। ଦିନେ 2 ଦିନ ପରଠୁ ହିଁ ଚେକିଂ କରିବେ। ଆଉ ମଏଶ୍ଚର୍ ନଥିଲେ ଟିକେ ଛିଟା ମାରିଦେବେ। ଆଉ ଏମିତି ଦେଖିବେ 5 ଦିନ ଭିତରେ ସ୍ପ୍ରାଉଟିଂ ସବୁ ହେଇଯିବ। ଆଉ ଯଦି ଆପଣଙ୍କ ସ୍ପ୍ରାଉଟିଂ ଭଲ ହେଇଗଲା, ତାହେଲେ 100% ଆପଣଙ୍କୁ ଜର୍ମିନେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି ସ୍ପ୍ରାଉଟିଂ ହେଇଛି। ପ୍ରଥମେ ମୁଁ କିଛି ଖତ ଏଠି ନେଇ ନେଉଛି। କିଛି କିଛି ଜିନିଷ ମୁଁ ସବୁ ମାଟିରେ ମିଶାଇବା ପାଇଁ ରେଡ଼ି କରିଛି, ଯେଉଁଟା ଆପଣଙ୍କୁ ଦେଖେଇଲି। ଶୁଖିଲା ଚାହା ପତି ଅଛି, ଭର୍ମି କମ୍ପୋଷ୍ଟ ଅଛି, କିଛିଟା ମାଟି ଅଛି, ଯେଉଁଟାକି ମଞ୍ଜି ଉପରେ ମୁଁ ଢାଙ୍କିବି। ଆଉ ତା ସହିତ ଟିକେ ନିମ୍ବ ପିଡ଼ିଆ ମଧ୍ୟ ନେଇଛି, ଯେଉଁଟାକି ଫଙ୍ଗିସାଇଡ଼ର କାମ ଦେବ। ଏଇସବୁ ଜିନିଷକୁ ମୁଁ ଗୋଟେ ଜାଗାରେ ଗୋଳେଇ ନେଲି। ଆଉ ତାକୁ ପ୍ରଥମେ ଯେଉଁ ପଟ୍ରେ ମୁଁ ଲଗେଇବି ଧଣିଆ ଗଛ, ସେଇ ପଟ୍ରେ ଗୋଟିଏ ଲେୟାର୍ ମୁଁ ଦେଇଦେଉଛି। ତଳେ ପୂର୍ବରୁ ମାଟି ପ୍ରସ୍ତୁତ ହେଇକି ଅଛି, ଯେଉଁଟାକି ଅଧା ଅଛି ଦେଖନ୍ତୁ। ତାର ଉପରେ ଏ ଖତର ମିଶ୍ରଣଟିକୁ ମୁଁ ସମାନ ଭାବରେ ଚାରିଆଡ଼େ ବିଛେଇ ଦେଉଛି। ପୁଣି ତା ଉପରେ ଗୋଟିଏ ମାଟିର ଲେୟର୍ ଦେଇଦେଉଛି। ମାଟିର ଲେୟର୍ଟି ଚାରିଆଡ଼େ ସମାନ ଭାବରେ ମୁଁ ବିଛେଇ ନେଉଛି। ସାଧାରଣତଃ ଶୁଖିଲା ମଞ୍ଜି ସମସ୍ତେ ମାଟିରେ ବୁଣିଥାନ୍ତି, ଗ୍ରାଉଣ୍ଡରେ ଯେଉଁମାନେ ଗାର୍ଡ଼େନିଂ କରନ୍ତି। ଆଉ ସେଇଥିରୁ କିଛି କିଛି ଲୋକଙ୍କର କମ୍ପ୍ଲେନ୍ ଥାଏ କି ସବୁ ଗୁଡ଼ିକ ଗଛ ବାହାରୁନି, କିଛି କିଛିଟା ବାହାରୁଛି, ବହୁତ ଛାଡ଼ି ଛାଡ଼ିକି ବାହାରୁଛି। ଆଉ ବେଳେବେଳେ ମଞ୍ଜି କ୍ୱାଲିଟି ବହୁତ ଭଲ ଥିଲେ ଜର୍ମିନେସନ୍ ଆମକୁ ସେମିତି ବି ମିଳିଯାଏ। କିନ୍ତୁ ଯେଉଁ କ୍ଷେତ୍ରରେ ମଞ୍ଜିରୁ ଗଛ ଭଲସେ ହେଉନି, ଯେଉଁମାନେ ନ୍ୟୁ ନ୍ୟୁ ଗାର୍ଡ଼େନିଂ ଷ୍ଟାର୍ଟ କରିଛନ୍ତି ଆଉ ପ୍ରଥମ ଥରରେ ହିଁ ଯଦି ଭଲ ନ ମିଳୁଛି, ତାହେଲେ ସେମାନେ ମନ ଦୁଃଖ କରିଥାନ୍ତି ଆଉ ଗାର୍ଡ଼େନିଂ କରିବା ପାଇଁ ଇଚ୍ଛା କରିନଥାନ୍ତି। ସେଥିପାଇଁ ଏଇ ଯେଉଁ ଗଜା ବନେଇ ନେବା ଟ୍ରିକ୍ଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟ୍ରିକ୍ କରିନେଲେ ଆପଣଙ୍କୁ ନ୍ୟୁ ଗାର୍ଡ଼େନର୍ ଯେଉଁମାନେ, ସେମାନଙ୍କ ପାଇଁ ବହୁତ ହି ଇଜି ହେବ। ଦେଖନ୍ତୁ ମୁଁ କେମିତି ଗଜା କଲି। 4-5 ଦିନରେ ଧଣିଆରୁ କେତେ ଲମ୍ବା ଲମ୍ବା ସବୁ ଗଜା ବାହାରିଛି। ଗଜା ମାନେ ଏଗୁଡ଼ା ସବୁ ଚେର ତାର। ଏଗୁଡ଼ିକ ମାଟିକୁ ଗଲା ମାନେ ସେ ଚେର ଧରି ନେବ, ଯେଉଁଟାକି ଜର୍ମିନେସନ୍ ଜଲ୍ଦି ହେବ। ଶୁଖିଲା ମଞ୍ଜି ସାଧାରଣତଃ 10 ଦିନ ନିଶ୍ଚୟ ଲାଗେ। ଧଣିଆ ଟିକେ ଲେଟ୍ରେ ହିଁ ଜର୍ମିନେସନ୍ ହେଇଥାଏ। ଆଉ ଏ ମଞ୍ଜି ଗୁଡ଼ିକୁ ମୁଁ ଘରେ ପ୍ରସ୍ତୁତ କରିନେଲି ବେଳେ ଚେର ଗୁଡ଼ିକ କେତେ ସୁନ୍ଦର ବାହାରିଛି। ଆପଣ ଚାହିଁଲେ ଚେରଟି ବହୁତ ଛୋଟ ଥିବ ଯେତେବେଳେ, ସେତେବେଳେ ବି ଲଗେଇ ପାରିବେ ଗଛ। ମୋର ଏଇଟା 5-6 ଦିନ ରହିଯାଇଛି, ସେଥିପାଇଁ ଲମ୍ବା ଲମ୍ବା ଚେର ହେଇଯାଇଛି। ଜଷ୍ଟ ଟିକେ ଟିକେ ଚେର ଯେତେବେଳେ ଆପଣଙ୍କୁ ଦିଶୁଥିବ, ସେଇ ସମୟରେ ମଧ୍ୟ ଆପଣ ଏମିତି ଗଛ ଲଗେଇଦେବେ। ଯଦି ମଞ୍ଜି ଭଲ ଥିବ, ତେବେ ନିଶ୍ଚୟ ଚେର ବାହାରିଯିବ। ଆଉ ମଞ୍ଜି ଯଦି ଆପଣଙ୍କ ଖରାପ ଅଛି, କେଉଁ ପୁରୁଣା ମଞ୍ଜି ଅଛି, ତାହେଲେ ଏଇଠୁ ହିଁ ଜଣାପଡ଼ିଯିବ ଯେ ମଞ୍ଜିଟି ଖରାପ ଅଛି ବୋଲି। ଦେଖନ୍ତୁ, ମୁଁ ଏଠି ମଞ୍ଜି ଗୁଡ଼ିକୁ ବୁଣିଦେଲି କେଡ଼େ ସୁନ୍ଦର ସବୁଆଡ଼େ ସାଇଜ୍ କରିକି। ଆଉ ତା ଉପରେ ଦେଇଦେଲି ଗୋଟେ ପତଳା ମାଟିର ଲେୟର୍। ଏଇଠି ଆପଣ ମାଟି ବେଶୀ ମୋଟା ଲେୟର୍ ଦେବେନି। ଯଦି ଏଇଠି ଆପଣ ମୋଟା ମାଟିର ଲେୟର୍ ଦେଇଦେବେ, ତେବେ ସିଏ ଆଉ ଉପରକୁ ବେଶୀ ଆସିପାରିବନି, ଭିତରେ ପଚିଯିବ। ଆମେ କୌଣସି ବି ମଞ୍ଜି ବୁଣିଲେ ଉପର ମାଟିଟି ପୁରା ପତଳା ରହି ଦେବା କଥା, ଖାସ୍ କରିକି ଏ ଶାଗ ଜାତୀୟ ଜିନିଷରେ। ସେମିତି ପତଳା କରିକି ଆପଣ ଏମିତି ବୁଣି ଦେଇ ସାରିଲା ପରେ ମାଟିକୁ ଆଉ ୟା ଉପରେ ପାଣି ଦେଇଦେବେ। ହାତରେ ଛିଞ୍ଚିକି ମଧ୍ୟ ଦେଇପାରିବେ। ମୋ ପାଖରେ ସ୍ପ୍ରେଟି ଅଛି, ମୁଁ ସ୍ପ୍ରେରେ ଦେଇଦେଉଛି। ତେବେ ମାଟି ବେଶୀ ହଲିବନି ଆଉ ବହୁତ ଜୋରସେ ବି ପାଣି ଦେବେନି, ହାଲକାରେ ପାଣି ଦେବେ, ଯେମିତି ମାଟି ହଟିଯିବନି, କାହିଁକିନା ଆମେ ବହୁତ ପତଳା ମାଟି ଦେଇଛୁ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ 2 ଦିନ ପରର ଦେଖାଉଛି ଭିଡ଼ିଓଟି। କିଛିଟା ଗଛ ଧଣିଆ ବାହାରି ସାରିଲାଣି। ଆଉ ଏଇଟା ଆପଣ ଯଦି ଶୁଖିଲା ମଞ୍ଜି ବୁଣିବେ, 2 ଦିନରେ ତ ଆପଣଙ୍କୁ କେବେ ବି ରେଜଲ୍ଟ ମିଳିବନି। ଏଇ ଜିନିଷଟି ଦେଖିବା ପାଇଁ ଆପଣଙ୍କୁ 10-12 ଦିନ ୱେଟ୍ କରିବା ପାଇଁ ପଡ଼ିବ। ବହୁତ ଥଣ୍ଡା ଥିଲେ 12 ଦିନ, ନହେଲେ ଟିକେ ଥଣ୍ଡା କମ୍ ଥିଲେ 10 ଦିନରେ ଧଣିଆ ଗଛ ବାହାରିଯାଏ। ତାପରେ ଆଉ 2 ଦିନ ପରର ଭିଡ଼ିଓ ଦେଖନ୍ତୁ, ପ୍ରାୟତଃ ବହୁତ ସାରା ବାହାରିଗଲାଣି ଧଣିଆ। ଆଉ ଯେତେବେଳେ ସବୁ ବଡ଼ ହେଇଯିବ, ପଟି ପୁରା କଭର୍ ହେଇଯିବ ଆଉ ବହୁତ ସୁନ୍ଦର ସେ ବାହାରିଛି। ଗଜା କରିନେଲେ ହିଁ ଆମକୁ ଆଉ ଏତେ ଟେନସନ୍ ନଥାଏ ହେବ କି ନାହିଁ। ଆମେ ସିଓର ଥାଉ ଯେ ଆମକୁ ନିଶ୍ଚୟ ପତ୍ର ମିଳିବ। ଦେଖନ୍ତୁ, ଆଉ 5 ଦିନ ପରର ଭିଡ଼ିଓ, କେତେ ସୁନ୍ଦର ହେଇସାରିଲାଣି। ଗୋଟିଏ ଗୋଟିଏ ଧଣିଆ ପତ୍ର ଯେଉଁଟାକି ଆମେ ଚିହ୍ନି ପାରୁଛୁ, ସେମିତି ପତ୍ର ସବୁ ବାହାରିଗଲାଣି। ଏଇଟା ଦେଖନ୍ତୁ, ପୁରା 25 ଦିନ ପରର ଭିଡ଼ିଓ, କେତେ ସାରା ଧଣିଆ ପତ୍ର ହେଇଛି। ଆପଣ ଚାହିଁଲେ ବହୁତ ବଡ଼ ମଧ୍ୟ କରିପାରିବେ ଆଉ ଏଇ ସମୟରେ ମଧ୍ୟ କାଟିକି ଆପଣ ଏହାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଏଟାକୁ କାଟିକି ନେବେ କିମ୍ବା ଆପଣ ତାକୁ ଉପାଡ଼ିକି ବି ନେଇପାରିବେ। କାଟିକି ନେଲେ ପୁଣି ଶୁଖିଲା ଖତ କିଛିଟା ଯଦି ଦେଇଦେବେ, ପୁଣି ସେ ରିଗ୍ରୋ କରିଯିବ। ଏମିତି ଆପଣ ୟା ଦେହରୁ ତିନି ଚାରି ହାର୍ଭେଷ୍ଟିଂ କରିପାରିବେ କାଟିକି ନେଲେ। ଆଉ ଉପାଡ଼ିକି ନେଲେ ତ ଗୋଟେ ଥରରେ ହିଁ ସରିଯାଏ। ଦେଖନ୍ତୁ, ମୁଁ ଆଜି ଏଠୁ ସବୁ ଉପାଡ଼ିକି ନେବି, କାହିଁକିନା ମୁଁ ଅଲଗା ଜାଗାରେ ମଧ୍ୟ ଧଣିଆ ମଞ୍ଜି ସବୁ ପକେଇଛି ଆଉ ସେଗୁଡ଼ିକ ସବୁ ରେଡ଼ି ହେଲାଣି। ମୁଁ କିଛି କିଛି ଦିନ ଗ୍ୟାପ୍ ଦେଇକି ମୁଁ ଅଲଗା ଅଲଗା ପଟ୍ରେ ସବୁ ଧଣିଆ ମଞ୍ଜି ପକେଇଛି, ଯେଉଁଥିରେ କି ଗୋଟିଏ ସରିଲେ ମୋତେ ଆଉ ଗୋଟେ ପଟ୍ରୁ ଯେମିତି ମିଳିଯିବ। ତ ମୋର ଅଲଗା ପଟ୍ରେ ଧଣିଆ ଗଛ ସବୁ ରେଡ଼ି ହେଇଗଲାଣି। କିଛିରେ ମୁଁ କାଟିକି ନେଉଛି ଆଉ କିଛିକୁ ମୁଁ ଡାଇରେକ୍ଟ ଉପାଡ଼ିକି ନେଉଛି। ଏଇଟା ବହୁତ ଛୋଟ ପଟ୍ରେ ଲଗେଇଥିଲି। ଏଠି ମୁଁ ଆଉ କିଛି ଲଗେଇବି ଭାବିଛି, ସେଥିପାଇଁ ମୁଁ ଆଜି ୟାକୁ ପୁରା ଖାଲି କରିଦେବି ଆଉ ସବୁଗୁଡ଼ିକ ଧଣିଆ ଆପଣଙ୍କୁ ଉପାଡ଼ିକି ଦେଖେଇବି, ମୋତେ ଏଇଠୁ କେତେ ସାରା ଧଣିଆ ପତ୍ର ମିଳିଲା। ଏକଦମ ଫ୍ରେଶ୍ ଆଉ 100% ଅର୍ଗାନିକ୍ ଧଣିଆ ପତ୍ର। କେମିକାଲ ସାର ଦେଲେ ଏଗୁଡ଼ିକ କେତେ ବଡ଼ ହେବ, ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ କେମିକାଲ ୟୁଜ୍ କରେନି, ଛାତରେ କୌଣସି ସାର ଦିଏନି ଆଉ ମୋତେ ଅର୍ଗାନିକ୍ରେ ହିଁ ସବୁକିଛି ଭଲ ରେଜଲ୍ଟ ମିଳେ। ଆଉ କୌଣସି ବିଜନେସ୍ ପ୍ରପୋଜାଲରେ ତ ନୁହେଁ, ଆମେ ଘର ଖାଇବା ପାଇଁ କରୁ, ତ ଅର୍ଗାନିକ୍ କରିବା ଯେତିକି ବି ହୁଏ ବହୁତ ଭଲ। ଆପଣ ତ ଭିଡ଼ିଓରେ ଦେଖୁଛନ୍ତି, ପ୍ରାୟ ସବୁ ଭିଡ଼ିଓରେ ମୁଁ ହାର୍ଭେଷ୍ଟିଂ ଦେଖାଉଛି, ଏତେ ସୁନ୍ଦର ହାର୍ଭେଷ୍ଟିଂ ମୋତେ ମିଳୁଛି ସବୁ ଜିନିଷରୁ। ଆଉ ଏଇ ଧଣିଆ ପତ୍ରର ବାସ୍ନା ମଧ୍ୟ ବହୁତ ହି ଭଲ। ଆଉ ନିଜେ ହାତରୁ ତୋଳି ନେଇଯାଇଥିବା ଯେଉଁ ଖୁସିଟା, ସେଇଟା ମାର୍କେଟରୁ କିଣି ଆଣିବାରେ ଜମାରୁ ମିଳେନି। ଦେଖନ୍ତୁ, ମୁଁ ଆଜି ପଟିକୁ ପୁରା ଖାଲି କରିଦେଲି। ସାଇଡ଼୍ରେ ଗୋଟେ ଛୋଟ ପିଆଜ ଗଛଟିଏ ଲଗେଇଥିଲି, ଗଛ ନୁହେଁ, ପିଆଜ ଗୋଟେ କାଟିକି ଲଗେଇଥିଲି, ସେ ଗଛ ହେଇଯାଇଛି, ସେଟାକୁ ମୁଁ ଛାଡ଼ିଦେଲି। ଆଉ ସବୁ ଧଣିଆ ପତ୍ରକୁ ମୁଁ ଏଠି ଆଜି ହାର୍ଭେଷ୍ଟିଂ କରିନେଲି। ଏଇ ଗୋଟେ ଛୋଟ ପଟ୍ରେ ଗୋଟେ ବାସ୍କେଟ୍ ପୁରା ଫୁଲ୍ ହେଇଗଲା ଧଣିଆ ପତ୍ର। ଏମିତି ଆପଣ ବଡ଼ ବଡ଼ ପଟ୍ରେ ଲଗେଇଲେ ବେଶୀ ମିଳିବ, ନହେଲେ ଏମିତି ଛୋଟ ଛୋଟ ପଟ୍ରେ ପାଞ୍ଚ ଛଅ ଜାଗାରେ ଲଗେଇଦେଲେ ଚଳିବ। ଆପଣ କାଟିକି ବି ମଧ୍ୟ ୟୁଜ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କହିବେ। ଧନ୍ୟବାଦ।